Hi everyone, welcome to Voice R Odia Medium. ତ ଆଜି କରିବା ଆମେ ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ଓ ପଠନ, ଶ୍ରବଣ ଓ କଥନ। ପ୍ରାକ୍ ପ୍ରାଥମିକ ସ୍ତରରେ କେଉଁ ଭାଷା ଉପରେ ଅଧିକ ଦୃଷ୍ଟି ଦିଆଯାଏ? ଶ୍ରବଣ ଓ କଥନ। ନେକ୍ସଟ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ, ପରିବେଶକୁ ଏକାଠି ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ପରିବେଶ ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ନେକ୍ସଟ, ଶ୍ରୁତଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସମୟରେ ସାଧିତ ହୋଇଥାଏ? ଶ୍ରବଣ ଲିଖନ, ଶ୍ରବଣ କଥନ, ଶ୍ରବଣ ପଠନ, ଶ୍ରବଣ ଅବବୋଧନ। ଶ୍ରବଣ ଲିଖନ। ନେକ୍ସଟ, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସ୍ଥାନୀୟ ପରିବେଶର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ସ୍ଥାନୀୟ ପରିବେଶ, ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ଇତ୍ୟାଦି ସ୍ଥାନୀୟ ପରିବେଶର ପ୍ରତିଫଳନ। ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ କରିବା, କଥନ ଦକ୍ଷତାର ବିକାଶ ସାଧନ କରିବା, ଯୌକ୍ତିକତାର ବିକାଶ ସାଧନ କରିବା, ଲିଖନ ଦକ୍ଷତାର ବିକାଶ ସାଧନ କରିବା। ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ? ଯୌକ୍ତିକତାର ବିକାଶ ସାଧନ କରିବା। ନେକ୍ସଟ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଶିକ୍ଷକ ଶିକ୍ଷାର୍ଥୀଙ୍କୁ କହିଲେ ନୀରବ ପଠନ କରିବା ପାଇଁ, ଏହାଦ୍ୱାରା ଶିକ୍ଷାର୍ଥୀର କ'ଣ ବିକାଶ ହୋଇଥାଏ? ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ସେ ବହିଟିକୁ ଲାଇନ୍ ବାଇ ଲାଇନ୍ ପଢ଼ିଥାଏ, ତାଦ୍ୱାରା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ନେକ୍ସଟ, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? କେଉଁ ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀ ନିଜ ମନରୁ ଲେଖିଥାଏ? ଗୋଟିଏ କ୍ୱେଶ୍ଚନ୍ ଦିଆଯିବ, ତା'ର ଆନ୍ସର୍ ସେ ଗୋଟିଏ ନିଜ ମନରୁ ଲେଖିବ। ଡେସ୍କ ଯୋଗ ଡେସ୍କ ସମାନ 15, ତ ସେ ନିଜ ମନରୁ ଲେଖିବ। କେଉଁ ପ୍ରକାର ପ୍ରଶ୍ନରେ? ମୁକ୍ତ, ଶ୍ରୁତ, ସୂଚନାତ୍ମକ, ଦୃଷ୍ଟ। ମୁକ୍ତ। ନେକ୍ସଟ, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ରଚନା, କବିତା, ଗପ, ଛବି। ଛୋଟ ଛୁଆଙ୍କୁ କେଉଁ ବହି ମାଧ୍ୟମରେ ପଢ଼ାଇଲେ ସେମାନେ ଅଧିକ କମ୍ ସମୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ଚିହ୍ନି ପାରିବେ? ଛବି। ନେକ୍ସଟ, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ସ୍ୱଶିକ୍ଷଣ ଦକ୍ଷତା, ସେ ନିଜେ ଶିଖିବ, ସ୍ୱଶିକ୍ଷଣ ଦକ୍ଷତା। ନେକ୍ସଟ, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? LSRW ଯେଉଁ ଅଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏମାନଙ୍କ ମଧ୍ୟରୁ କେଉଁଟି ଜଟିଳ, ଅଧିକ ଜଟିଳ? ଶ୍ରବଣ, କଥନ, ପଠନ, ଲିଖନ। ସବୁଠାରୁ କମ୍ପ୍ଲେକ୍ସ ବା କଠିନ କେଉଁଟି? ଲିଖନ। ନେକ୍ସଟ, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପିଲାଟି କେଉଁଠାରେ ପ୍ରଥମେ ଭାଷା ଶିକ୍ଷା କରିନଥାଏ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ। ବିଦ୍ୟାଳୟ। ନେକ୍ସଟ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ଦ୍ରୁତ ପଠନ। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ରସାନୁଶୀଳନ। ରସାନୁଶୀଳନ। ନେକ୍ସଟ, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଉପାଦେୟ, ଅଧିକ ଉପାଦେୟ? ରଚନା ବହି, ଛବି ବହି, କବିତା ବହି, ଗପ ବହି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏମାନଙ୍କ ମଧ୍ୟରୁ କେଉଁ ବହିଟି ଅଧିକ ଉପାଦେୟ? ଛବି ବହି। କୌଣସି ପ୍ରସଙ୍ଗ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟ କ'ଣ? ସୃଜନଶୀଳତାର ଆକଳନ, ପୂର୍ବ ଜ୍ଞାନ ଆକଳନ, ବୋଧଜ୍ଞାନ ଆକଳନ, ଲବ୍ଧ ଜ୍ଞାନ ଆକଳନ। କୌଣସି ବିଷୟ ପଢ଼ାଇବା ପୂର୍ବରୁ ଶିକ୍ଷକ ଯେଉଁ କେତେଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? କେଉଁଥିପାଇଁ ତାହା କରିଥାନ୍ତି? ଶିକ୍ଷାର୍ଥୀ କେତେ ଜାଣିଛି ଆଗରୁ, ତା'ର ପୂର୍ବ ଜ୍ଞାନ ଆକଳନ କରିବା ପାଇଁ ପ୍ରଶ୍ନଗୁଡ଼ିକ ପଚାରିଥାନ୍ତି, ପୂର୍ବ ଜ୍ଞାନ ଆକଳନ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ଅଭିନୟ, ସରବ ପଠନ, ସଙ୍ଗୀତ ଗାନ, ଅଭିନୟ ଓ ଆବୃତ୍ତି। ଅଭିନୟ ଓ ଆବୃତ୍ତି। ନେକ୍ସଟ, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ବ୍ୟବହାର ସହ ସମ୍ପୃକ୍ତ ନୁହେଁ? ଶ୍ରାବ୍ୟ ଉପକରଣ ଆମେ କାହାକୁ କହିଥାଉ? ଯାହା ମାଧ୍ୟମରେ କେବଳ ଆମେ ଶବ୍ଦ ଶୁଣିଥାଉ, ତାକୁ ଶ୍ରାବ୍ୟ ଉପକରଣ କହିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ନୁହେଁ? ଶ୍ରେଣୀ କକ୍ଷରେ ରେଡ଼ିଓ ଟେପ୍ ରେକର୍ଡ଼ ଶୁଣି ଶିକ୍ଷାର୍ଥୀ କୌଣସି ବିଷୟବସ୍ତୁକୁ ସ୍ପଷ୍ଟ ରୂପେ କହିପାରିବା। ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ତ୍ରୁଟିପୂର୍ଣ୍ଣ ଅଭିବ୍ୟକ୍ତିକୁ ସଂଶୋଧନ କରିପାରିବା। ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀ ନାଟକର ସଂଳାପ ଯଥାର୍ଥ ଭାବେ ଉପସ୍ଥାପନ କରିପାରିବା। ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା। ଏମାନଙ୍କ ମଧ୍ୟରୁ କେଉଁଟି ଭୁଲ? ଶ୍ରାବ୍ୟ ଶବ୍ଦ ମାଧ୍ୟମରେ ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା, ଏଇଟା ଭୁଲ। ନେକ୍ସଟ, କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ? ଶିକ୍ଷକଙ୍କର ଆବୃତ୍ତି ଓ ଶିକ୍ଷାର୍ଥୀଙ୍କ ଅନୁକରଣ, କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ, ଯୌକ୍ତିକତାର ବିକାଶ। ଯୌକ୍ତିକତାର ବିକାଶ। ନେକ୍ସଟ, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଦ୍ୱିଭାଷିକ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ଏମାନଙ୍କ ମଧ୍ୟରୁ କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଅପସନ୍ ସି। ନେକ୍ସଟ, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଲିଖନର ବିକାଶରେ ସହାୟକ ନୁହେଁ ବୋଲছে ଏମାନଙ୍କ ମଧ୍ୟରୁ ଉଚ୍ଚ ସ୍ୱରରେ ପଢ଼ିବା। ଏଠାରେ ଲିଖନ କହିଛି, ପଢ଼ିବା, ଏଇଟା ଉଚ୍ଚ ସ୍ୱରରେ ପଢ଼ିବା। ନେକ୍ସଟ, କେଉଁଟି ଔପଚାରିକ ପତ୍ର ନୁହେଁ? ଔପଚାରିକ ପତ୍ର କାହାକୁ କହିଥାଉ? ଯାହାର କିଛି ନୀତି ନିୟମ ଥାଏ, ଲେଖିବାର କିଛି ନୀତି ନିୟମ ଥାଏ, ତାକୁ ଔପଚାରିକ ପତ୍ର କହିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ପାରିବାରିକ ପତ୍ର, ଅପସନ୍ ଡି। ନେକ୍ସଟ, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମେ କାହାକୁ କହିଥାଉ? ଯାହା ମାଧ୍ୟମରେ ଆମେ ଛବି ମଧ୍ୟ ଦେଖିଥାଉ ଏବଂ ଶବ୍ଦ ମଧ୍ୟ ଶୁଣିଥାଉ, ତାକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ କହିଥାଉ। ତ ଏମାନଙ୍କ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ଦୂରଦର୍ଶନ କାର୍ଯ୍ୟକ୍ରମ। ନେକ୍ସଟ, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚୟ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। କାହିଁକି ଶିକ୍ଷାର୍ଥୀ ପାଇଁ ବ୍ୟାକରଣ ଶିକ୍ଷା ଅଧିକ ଜରୁରୀ? ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ନେକ୍ସଟ, ନିମ୍ନ ପ୍ରଦତ୍ତ ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ତ ଏଗୁଡ଼ିକ କେଉଁ ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତ, ବର୍ଗୀକରଣ, ପୁନଃସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ବର୍ଗୀକରଣମୂଳକ। ନେକ୍ସଟ, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡେସ୍କ କୁହାଯାଏ। ପୁନଃସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଳକ। ତ ଏହାକୁ କ'ଣ କୁହାଯାଏ? ଚିହ୍ନଟୀକରଣ। ଚିହ୍ନଟୀକରଣ। ନେକ୍ସଟ, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃସଜ୍ଜୀକରଣ, ସତ୍ୟାସତ୍ୟମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ। ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ପୁନଃସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ଦିଅ, ତାହା କେଉଁ ପ୍ରକାର ପ୍ରଶ୍ନ ହୋଇଯିବ? ଉତ୍ତର ଚୟନମୂଳକ ପ୍ରଶ୍ନ, ଅପସନ୍ ବି। ନେକ୍ସଟ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧ ଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ। ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହାର ନିରାକରଣ କରିବା। କେଉଁଟି ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନର ଉଦାହରଣ ନୁହେଁ ଏମାନଙ୍କ ମଧ୍ୟରୁ? ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ନେକ୍ସଟ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣମୂଳକ, ମେଳକ, ଦୃଷ୍ଟାନ୍ତମୂଳକ। ଦୃଷ୍ଟାନ୍ତମୂଳକ। ନେକ୍ସଟ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦକୁ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କ ସ୍ଥାପନ କରିବା, ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ, ମେଳକ, ବର୍ଗୀକରଣମୂଳକ, ଦୃଷ୍ଟାନ୍ତମୂଳକ। ମେଳକ ପ୍ରଶ୍ନ, ଅପସନ୍ ବି, ମେଳକ ପ୍ରଶ୍ନ। ତ ଏହା ଥିଲା ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ MCQ question. Thank you.